ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ଓ ସଂସ୍କୃତିର ହେବ ବିଶ୍ୱବ୍ୟାପୀ ପ୍ରଚାର। ପୁରୀରେ ହେବ ମେଗା ଇଣ୍ଟରପ୍ରିଟେସନ୍ ସେଣ୍ଟର। ପର୍ଯ୍ୟଟକ ଓ ଭକ୍ତଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ ଜ୍ଞାନ ପରଶିବ ବ୍ୟାଖ୍ୟାନ କେନ୍ଦ୍ର। ଐତିହ୍ୟ ସମ୍ପନ୍ନ କଳା ଓ ପରମ୍ପରାକୁ ଅନୁଭବ କରିବେ ଭକ୍ତ। ରିସର୍ଚ୍ଚ ସ୍କଲାର ବି ହେବେ ଉପକୃତ। ଶ୍ରୀଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା ସେତିକି ଐତିହ୍ୟ ସମ୍ପନ୍ନ। ଅନେକ ଅଲୌକିକ କଥା ଓ କାହାଣୀରେ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ସହ ଜଡ଼ିତ ରୀତିନୀତି ପରମ୍ପରା ଭକ୍ତିରେ ଭରା ଏସବୁ ଭାବଧାରାର ଏବେ ହେବ ପ୍ରଚାର ପ୍ରସାର। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଯେମିତି ପ୍ରତିପାଦରେ ଦିବ୍ୟତାର ଅନୁଭବ କରିବେ ସେନି ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଆଇନମନ୍ତ୍ରୀ କହିଛନ୍ତି ପୁରୀକୁ ଏକ ନମ୍ବର ତୀର୍ଥସ୍ଥଳୀ କରିବାକୁ ସରକାର ସବୁ ପଦକ୍ଷେପ ନେବେ। ପୁରୀରେ ମେଗା ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯିବ ଯେଉଁଠି ପର୍ଯ୍ୟଟକ ଓ ଭକ୍ତଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ ଜ୍ଞାନ ପରଶାଯିବ ଯାହାଫଳରେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିବା ଶ୍ରଦ୍ଧାଳୁ ନୀତିକାନ୍ତି ଓ ସଂସ୍କୃତିକୁ ଅନୁଭବ କରିବେ। ଇସ୍କନ ଭକ୍ତ ଓ ଅନ୍ୟ ଦେଶରୁ ଆସୁଥିବା ଜଗନ୍ନାଥ ପ୍ରେମୀ ଏହାଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ଇଣ୍ଟରପ୍ରିଟେସନ୍ ସେଣ୍ଟର ତ ଆମେ ନିଶ୍ଚିତ ଭାବରେ କରିବୁ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟର କରିବାର ଗୋଟେ ମୁଖ୍ୟ କାରଣ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିଶ୍ୱବ୍ୟାପୀ ପ୍ରଚାର, ବିଶ୍ୱବ୍ୟାପୀ ସେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ କଥାକୁ ପ୍ରସାରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେବଳ ସେହି ତାରି ମାଧ୍ୟମରେ ବି ହୋଇପାରିବ ଏବଂ ଯେଉଁମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ନାହିଁ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ, ଯେମିତି ଇସ୍କନର ଭକ୍ତମାନେ ବିଭିନ୍ନ ଦେଶରୁ ଆସୁଛନ୍ତି ତାଙ୍କୁ ମନ୍ଦିର ପ୍ରବେଶର ଅନୁମତି ନାହିଁ, ସେମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର ମାଧ୍ୟମରେ ମହାପ୍ରଭୁଙ୍କୁ ଅନୁଭବ କରିବେ, ମହାପ୍ରଭୁଙ୍କ ସଂସ୍କୃତିକୁ ଅନୁଭବ କରିବେ, ସଂସ୍କୃତିକୁ ଜାଣିବେ, ସେଭଳି ଏକ ସ୍ଥିତି ନିଶ୍ଚିତ ଭାବରେ ହେବ ଏବଂ ତାହା ମୋତେ ତ ଲାଗୁଛି ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ଆଦୃତ ଜିନିଷ ହେବ ଏ କଥା ଆଗାମୀ ଦିନ। ଏ ସରକାର ଗୋଟେ ଭଲ ପଦକ୍ଷେପ ଆରମ୍ଭ କରିଛନ୍ତି, ଇଣ୍ଟରପ୍ରିଟେସନ୍ ସେଣ୍ଟର ତିଆରି ହେବ ଶ୍ରୀଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ତାଙ୍କର ସଂସ୍କୃତି ପରମ୍ପରା ଇତ୍ୟାଦିର ବିଭିନ୍ନ ବ୍ୟାଖ୍ୟା ହେବ, ଯାହାକୁ ଓଡ଼ିଆରେ କହନ୍ତି ବ୍ୟାଖ୍ୟାନ କେନ୍ଦ୍ର। ବ୍ୟାଖ୍ୟାନ ହେଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ପ୍ରସାର ହେବ, ବିଭିନ୍ନ ଗହନ କଥା ସମସ୍ତେ ଜାଣିବେ, ଭକ୍ତମାନେ ଜାଣିବେ ଯେ ପ୍ରକୃତରେ ବ୍ୟାଖ୍ୟାନ ରଥଯାତ୍ରା ବେଳେ ଖାଲି ଆପଣମାନେ ସେମାନଙ୍କର କମେଣ୍ଟରେ ଶୁଣୁଛନ୍ତି ନା, ଆଉ ସେଇଟା ବ୍ୟାଖ୍ୟାନ ହେବା ଦରକାର। ଏଠି ଗୋଡ଼ି ମାଟି, ଏଠି ଦେବଭୂମି, ଇଏ ସବୁର ଗୋଟେ ଗୋଟେ ପରମ୍ପରା ସଂସ୍କୃତି ରହିଛି ଏବଂ ପ୍ରତ୍ୟେକ ନୀତିଗତରେ ଜାଣିବା ପାଇଁ ବ୍ୟାଖ୍ୟାନ କେନ୍ଦ୍ରର ନିହତ ଆବଶ୍ୟକତା ଅଛି। ମୁଁ ଏଇ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏଇ ପ୍ରକ୍ରିୟାକୁ, ଏଇ ଯେଉଁ ମାନସିକତା ଯେଉଁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ସୃଷ୍ଟି ହେଇଛି, ମୁଁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଏକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଏ କାର୍ଯ୍ୟକୁ କିପରି ଭାବରେ ଆଗକୁ ନିଆଯିବ ଯାହାଦ୍ୱାରା କି ଭକ୍ତମାନଙ୍କର ଏ କାର୍ଯ୍ୟରେ ଆସିବା, ଭକ୍ତମାନେ ମହାପ୍ରଭୁଙ୍କ ବିଷୟରେ ଅଧିକରୁ ଅଧିକ ଜାଣିପାରିବେ। ପୁରୀକୁ ଭାଟିକାନ୍ ସିଟି ଭଳି ବିକଶିତ କରିବାକୁ ବଡ଼ ପ୍ରଚାର କରିଥିଲେ ବିଜେଡି ସରକାର। ପରିକ୍ରମା ପ୍ରକଳ୍ପ ନାଁରେ 19 ମଠର ସ୍ଥିତି ସଙ୍କଟାପନ୍ନ ହେଲା, ଅନେକ ଐତିହ୍ୟ କଳାକୀର୍ତ୍ତିକୁ ଭାଙ୍ଗି ମାଟିରେ ମିଶାଇ ଦିଆଗଲା, 4200 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ନିଆଗଲାନି ପଦକ୍ଷେପ। କେନ୍ଦ୍ର ସରକାରଙ୍କ ହୃଦୟ ଯୋଜନାରେ ସାମିଲ ଅର୍ଦ୍ଧନିର୍ମିତ ଶ୍ରୀଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ରକୁ ଉଜାଡ଼ି ଦେଇଥିଲେ ନବୀନ ସରକାର। 2015 ଜଗନ୍ନାଥ ବଲ୍ଲଭ ପରିସରରେ ଆରମ୍ଭ ହୋଇଥିଲା ଏହି ଗୋଲାକୃତି ବ୍ୟାଖ୍ୟାନ କେନ୍ଦ୍ର। ଖାଣ୍ଡିଲାଇଟ୍ ପଥରେ ମହାପ୍ରଭୁଙ୍କ ବିଭିନ୍ନ ବେଶ, ନର୍ତ୍ତକୀ ଓ ଧାର୍ମିକ କାରୁକାର୍ଯ୍ୟପୂର୍ଣ୍ଣ ବଡ଼ ବଡ଼ ମୂର୍ତ୍ତି ସବୁ ସ୍ଥାନିତ ହୋଇଥିଲା, କିନ୍ତୁ ବ୍ୟାଖ୍ୟାନ କେନ୍ଦ୍ର ଭିତରେ ପ୍ରକଳ୍ପ ବିସ୍ଥାପିତଙ୍କୁ ଥଇଥାନ କଲା ଜିଲ୍ଲା ପ୍ରଶାସନ, ଫଳରେ ରୋଷେଇ ଧୂଆଁରେ କାନ୍ଥ ସବୁ କଳା ପଡ଼ିଲା, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇ ଝଡ଼ି ପଡ଼ିଛି କାରୁକାର୍ଯ୍ୟ। ଶ୍ରୀଜଗନ୍ନାଥ ବଲ୍ଲଭ ପରିସର ମଧ୍ୟରେ ଯେଉଁ ବିଭିନ୍ନ କଳାକୃତିର ଖଣ୍ଡିଲାଇଟ୍ ପଥରେ 2015 ଆରମ୍ଭ ହୋଇ 2024 ପର୍ଯ୍ୟନ୍ତ ହୋଇଗଲା, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ, ବରଂ ବିସ୍ଥାପିତଙ୍କୁ ନେଇ ରଖିବା ଫଳରେ କଳା ଧୂଆଁରେ ତାହା ନଷ୍ଟ ହୋଇଗଲା, ଲୋକମାନେ ସେଠି ଯାହା ପରିସ୍ରା କଲେ ସେ ଜାଗାର ପବିତ୍ରତା ନଷ୍ଟ ହେଲା। ବର୍ତ୍ତମାନ ଯେଉଁ ସରକାର ଚାହୁଁଛନ୍ତି ବ୍ୟାଖ୍ୟାନ କେନ୍ଦ୍ର କରିବା ପାଇଁ, ଆମେ ବିନମ୍ର ଅନୁରୋଧ କରୁଛୁ, ଏହା ତ ପୂର୍ବ ସରକାରଙ୍କ ଗୋଟେ ଯୋଜନା ଥିଲା, ସେଥିରେ କିଛି ନା କିଛି ଅନ୍ୟ ଉଦ୍ଦେଶ୍ୟ ମଧ୍ୟ ଥିଲା ଯାହାକି ଆଲୋଚିତ ହେଉଥିଲା। ତେଣୁ ଯଦି ବର୍ତ୍ତମାନ କରାଯାଉ ଯିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି ତାହେଲେ କରାଯାଉ, କିନ୍ତୁ ବ୍ୟାଖ୍ୟାନ କେନ୍ଦ୍ରର ଯେଉଁ ରହିଛି ସଂଜ୍ଞା ତାହା ନିରୂପଣ କରି କରାଯାଉ। ପୂର୍ବ ସରକାରଙ୍କର ଯେଉଁ ଯୋଜନାରେ ଏକ ବ୍ୟାଖ୍ୟାନ କେନ୍ଦ୍ର ସୃଷ୍ଟି ହୋଇଥିଲା ଏବଂ ସେଥିପାଇଁ ପ୍ରାୟ 20,00,000,000 ଟଙ୍କା ଖର୍ଚ୍ଚ ହୋଇଥିଲା, ବିନିଯୋଗ ହୋଇଥିଲା, ତା ବର୍ତ୍ତମାନ ଖତଖଦାରେ ପଡ଼ିଛି। ଯେ ପୂର୍ବ ସରକାରଙ୍କ ଏହିସବୁ ଯେଉଁ ଯୋଜନାକୁ କିଭଳି ଭାବେ କଣ୍ଟିନ୍ୟୁ କରିବ ଏବଂ ଖତଖଦାରେ ପଡ଼ିଥିବା 20,00,000,000 ଟଙ୍କାର ପ୍ରୋଜେକ୍ଟକୁ ପୁନଶ୍ଚ ପବ୍ଲିକ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ, ସେଥିପାଇଁ ଏ ସରକାର ଯତ୍ନବାନ ହେବାର ସମୟ ଆସି ପହଞ୍ଚିଛି। ତେଣୁ ପୂର୍ବ କାର୍ଯ୍ୟକୁ ବା ପୂର୍ବ ପ୍ରୋଜେକ୍ଟକୁ
पुनश्च लोक मान भर लोकचन लोकलोचन को आणवा मु भावुची आईन मंदिर बड़ कार्य कार्यक्रम करवा गोटेपटे भाटिकान सिटी निशारे बीजेडी सरकार मठ संस्कृति भांगी देता बेले एवं मोहन सरकार जगन्नाथ संस्कृतिर विश्वव्यापी प्रचार दिगरे नेबाकु जाउछन्ति बड़ पदक्षेप। पुरीरु भिडियो जर्नलीस्ट सनातन गणेशन सह प्रियदर्शन महांति और आलोक आशुतोष रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।